ବଡ଼ ବିଚିତ୍ର ଶବ୍ଦ ଏ ଗୁରୁ ଶବ୍ଦ। ଯେତେବେଳେ ସମସ୍ତେ କହନ୍ତି ବାପା ମାଆଙ୍କ ବିନା କେହି କେବେ ଅନ୍ୟର ସମୃଦ୍ଧି କାମନା କରନ୍ତି ନାହିଁ, ସେତେବେଳେ ଗୁରୁଙ୍କର ଉଦାହରଣ ନେବା ଉଚିତ। ନିଜ ଜୀବନର ଗଣିତ ଯେତେ ଅସଜଡ଼ା ହେଉ ପଛେ ଛାତ୍ରଙ୍କର ଗଣିତକୁ ସମାଧାନ ଅତି ସରଳରେ କରିପାରନ୍ତି, ସେତେବେଳେ ଗୁରୁଙ୍କର ଉଦାହରଣ ନେବା ଉଚିତ। ଏଆଇ ଯୁଗର ଆଧୁନିକତାରେ ବଡ଼ ହୋଇ ଆମେ ଭାବନ୍ତି ଅନଲାଇନ୍ ପ୍ଲାଟଫର୍ମରେ ଆମକୁ ବହୁତ ସହଜରେ ଗୁରୁ ଓ ଶିକ୍ଷା ପାଇବା ସୁବିଧାଜନକ। କେବେ ଭାବିଛନ୍ତି, ରକ୍ତ ମାଂସ ଅସ୍ଥିଧାରୀ ମଣିଷ ପାଖରେ ବସି ହାତ ଧରି ଶିଖେଇବା ଗୁରୁ କ'ଣ ଆମକୁ ଅନଲାଇନ୍ ପ୍ଲାଟଫର୍ମରେ ମିଳିପାରିବେ? ପ୍ରତି ସୋପାନରେ କରୁଥିବା ତ୍ରୁଟିକୁ ସଂଶୋଧନ କରିପାରିବେ? ନୁହେଁ ନା? ସେତେବେଳେ ଆମେ ଗୁରୁଙ୍କର ଉଦାହରଣ ନେବା ଉଚିତ। କୌଣସି ଆଇଏଏସ୍, ଡକ୍ଟର କିମ୍ବା ସାଇଣ୍ଟିଷ୍ଟ, ସେମାନେ କେବେ ଆଇଏଏସ୍, ଡକ୍ଟର କିମ୍ବା ସାଇଣ୍ଟିଷ୍ଟମାନଙ୍କ ଠାରୁ ନିର୍ମିତ ହୋଇନଥାନ୍ତି। ସେମାନଙ୍କୁ ଗୁରୁ ହିଁ ନିର୍ମାଣ କରିଥାନ୍ତି। ନିଜ ଜୀବନର ବିଫଳତାକୁ ତର୍ଜମା କରି ସେ ସେମାନଙ୍କୁ ସଫଳତାର ଶିଖରରେ ଦେଖିବାକୁ ପସନ୍ଦ କରନ୍ତି। ସେତେବେଳେ ଗୁରୁଙ୍କର ଉଦାହରଣ ନେବା ଉଚିତ। ପ୍ରତିବର୍ଷ ପରିବର୍ତ୍ତନ ହେଉଥିବା ସିଲାବସ୍ ଓ ଟେକ୍ନୋଲୋଜିକୁ ନିଜେ ବୁଝି ପୁସ୍ତକଠାରୁ ଅଧିକ ଉଦାହରଣ ଦେଇ ଆମର ଡାଉଟ୍ କ୍ଲିୟର କରୁଥିବା ସମୟରେ ଗୁରୁଙ୍କର ଉଦାହରଣ ନେବା ଉଚିତ। ପ୍ରତ୍ୟେକ ଷ୍ଟୁଡେଣ୍ଟ ତ ଡିଗ୍ରୀ ହାସଲ କରିପାରନ୍ତି, କିନ୍ତୁ ଗୁରୁର ଡିଗ୍ରୀ କେବଳ ଜଣେ ଆଦର୍ଶ, ଅଭିଜ୍ଞତା, ସୃଜନଶୀଳତା ଓ ଦକ୍ଷତା ଥିବା ବ୍ୟକ୍ତି ହିଁ ହାସଲ କରିପାରନ୍ତି। ଟିକେ ଭାବନ୍ତୁ ତ, ଜୀବନରେ କେବେ ଗୁରୁର ଆବଶ୍ୟକତା ଯଦି ପଡ଼ିନଥାନ୍ତା, ତେବେ ଆମ ଜୀବନ ଏକ ଦାମୀ ଫୋନ୍ ଭଳି ହୋଇଥାନ୍ତା ସତ, କିନ୍ତୁ ସେଥିରେ ସିମ୍ କାର୍ଡ଼ ନଥିବା ଭଳି ମନେ ହୋଇଥାନ୍ତା। ଗୁରୁଙ୍କର ଅନୁଶାସନ ବିନା ଆମ ଜୀବନ ସେମିତି ମୂଲ୍ୟହୀନ ହୋଇଥାନ୍ତା, ଯେମିତି ସ୍ୱାଦିଷ୍ଟ ତରକାରୀରେ ଲୁଣର ଅଭାବ ଓ ସ୍ୱାଦିଷ୍ଟ କ୍ଷୀରିରେ ଚିନିର ଅଭାବ ହେଲେ ସମ୍ପୂର୍ଣ୍ଣ କ୍ଷୀରି ଓ ତରକାରୀ ସ୍ୱାଦହୀନ ହୋଇଯାଏ। ସେତେବେଳେ ଗୁରୁଙ୍କର ଉଦାହରଣ ନେବା ଉଚିତ। ତ ତେବେ ଚାଲନ୍ତୁ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକାୟ ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏହାର ଅର୍ଥ ବୁଝି କେବଳ ବର୍ଷର ଗୋଟିଏ ଦିନ ସେପ୍ଟେମ୍ବର 5ରେ ନୁହେଁ, ବର୍ଷ ସାରା ପ୍ରତ୍ୟେକ ଦିନ ଗୁରୁଙ୍କୁ ରେସପେକ୍ଟ କରିବା ପାଇଁ ସଂକଳ୍ପବଦ୍ଧ ହେବା। Happy Teachers' Day.